ସମଗ୍ର ଶିକ୍ଷା ବିଜେପୁରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରେଣୀ ଷଷ୍ଠ ବିଷୟ ବିଜ୍ଞାନ ସପ୍ତମ ଅଧ୍ୟାୟ ପ୍ରସଙ୍ଗ ଜୀବ ଓ ନିର୍ଜୀବ। ପିଲାମାନେ, ଆଜି ଆମେ ଜୀବ ଓ ନିର୍ଜୀବ ବିଷୟରେ ପଢ଼ିବା। ତୁମେ ଦେଖିଥିବା କେଉଁ ଗୁଡ଼ିକ ଜୀବନ ଅଛି ତାକୁ ଆମେ ଜୀବ କହିବା, ଯଥା କୁକୁର, ପିମ୍ପୁଡ଼ି, ଜିଆ, ଅସରପା, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ ଇତ୍ୟାଦିର ଜୀବନ ଅଛି। ସେଗୁଡ଼ିକ ହେଲେ ସଜୀବ। ପିଲାମାନେ, ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା, ଯଥା ସାଇକେଲ, ବହି, କଲମ, ବସ୍, ଟେବୁଲ, ଚୌକି, ବୋତଲ, ଟିଭି, ରେଡ଼ିଓ, କମ୍ପ୍ୟୁଟର, ପାନିଆ, ଫ୍ରିଜ, ଡବା, ମୋଟରସାଇକେଲ, କାର୍ ଇତ୍ୟାଦି। ଜୀବ ଖାଦ୍ୟ ଖାଏ, ଜୀବମାନଙ୍କର ବଂଶ ବୃଦ୍ଧି ହୋଇଥାଏ। ଜୀବ ଛୋଟରୁ ବଡ଼ ହୁଏ, ଜୀବ ଶ୍ୱାସକ୍ରିୟା କରେ। କୁକୁର ଛୁଆର ବୃଦ୍ଧି ହେବା କଥା ତୁମେ ଦେଖିଥିବ। ଉଦ୍ଭିଦମାନଙ୍କର ମଧ୍ୟ ବୃଦ୍ଧି ହୋଇଥାଏ। ଛୋଟ ଗଛ ଦିନେ ବଡ଼ ଗଛରେ ପରିଣତ ହୁଏ। ଜୀବର ଚଳନ ଶକ୍ତି ଅଛି, ଜୀବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। କିନ୍ତୁ ନିର୍ଜୀବ ଖାଦ୍ୟ ଖାଏ ନାହିଁ ଓ ତାର ବୃଦ୍ଧି ହୋଇନଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ଯେପରି ଘରେ ଥିବା ଚୌକି ଅନ୍ୟ ସ୍ଥାନକୁ ଆପେ ଆପେ ଯାଇପାରେ ନାହିଁ, ନିର୍ଜୀବ ଶ୍ୱାସକ୍ରିୟା କରେ ନାହିଁ। ତୁମେ ଘରେ ଦେଖୁଥିବା ବସ୍ତୁଗୁଡ଼ିକର ଏକ ତାଲିକା କର। ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତାର ସାରଣୀ ପ୍ରସ୍ତୁତ କର।